ଜୟ ଜଗନ୍ନାଥ, ରାହୁଲ ଭିଲେଜ ଫାର୍ମ ଆପଣଙ୍କୁ ସ୍ୱାଗତ ଜଣାଉଛି। ପୁରା ଭିଡ଼ିଓଟି ଦେଖନ୍ତୁ ବନ୍ଧୁଗଣ, କାରଣ ଛେଳି ଚାଷ କରିବା ପୂର୍ବରୁ ପୁରା ଭିଡ଼ିଓଟିର ଅଭିଜ୍ଞତାର ଆବଶ୍ୟକତା ଅଛି। ଯେତେ ଅଭିଜ୍ଞତା ଥିଲେ ମଧ୍ୟ ଅଭିଜ୍ଞତାର ଟିକେ ଟିକେ ଆବଶ୍ୟକତା ଅଛି। ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବନ୍ଧୁଗଣ, ଦେଖନ୍ତୁ, ଛେଳି ଚାଷର ମୁଖ୍ୟ ଜିନିଷ ହେଲା ଖାଦ୍ୟ। ଛେଳିମାନଙ୍କର ଖାଦ୍ୟ ଯଦି ବର୍ଷା ଦିନେ ଆପଣ ଷ୍ଟକ୍ ନ ରଖୁଛନ୍ତି, ମୋ ପୁଅର ଏହିପରି ହଇରାଣ ଟିକେ ହେବେ ଆପଣ। ଦେଖନ୍ତୁ, ବର୍ଷା ହେଉଛି, ଛେଳିମାନେ ବାହାରକୁ ବାହାରୁଛନ୍ତି, ପୁଣି ଭିତରେ ପଶି ଯାଉଛନ୍ତି। ଆଉ ବର୍ଷା ହେବା ସତ୍ତ୍ୱେ ସେମାନେ ବାହାରକୁ ଯାଇପାରୁନାହାନ୍ତି। ବର୍ଷାରେ ଯଦି ଭିଜିକି ନେଉଛନ୍ତି ଅନ୍ୟ ଛେଳିମାନଙ୍କ ଭଳିଆ, ତାହେଲେ ଥଣ୍ଡା ତାଙ୍କର ବଡ଼ିରେ ହେବ, ଯାହାଫଳରେ କି ଅନ୍ୟ ଭାଇରସ୍ ବି ସୃଷ୍ଟି ହେବ। ଆଉ ଟୀକା ଠିକ୍ ଟାଇମ୍ରେ ଟୀକାକରଣ ମଧ୍ୟ କରନ୍ତୁ। ଦେଖନ୍ତୁ, ବର୍ଷା ଜୋର ହେଉଛି, ଯାହାଫଳରେ କି ଛେଳିମାନେ ଭିତରକୁ ପଳାଉଛନ୍ତି। ଆଉ ଦେଖନ୍ତୁ, ଏ ବର୍ଷା ହେଉଛି, ଏଇ ଯେଉଁ ବାଡ଼ିଟି ଆମର ଅଛି, ଏଇ ବାଡ଼ିଟିରେ ଛେଳିମାନେ ଚର ଏଇ ବର୍ଷା ସମୟରେ ଚରିବେ। ବର୍ଷା ଛାଡ଼ିଗଲା ପରେ ଚରିବେ, ପେଟ ପୁରା ଖାଇଦେବେ, କିନ୍ତୁ ଖାଇ ଦେଇ ସାରିଲା ପରେ ପୁଣି ଯିବେ। କିନ୍ତୁ ଆପଣ ଖାଦ୍ୟ, ଶୁଖିଲା ଖାଦ୍ୟ କିଛି, ଅନ୍ୟାନ୍ୟ ଖାଦ୍ୟ କିଛି ରଖନ୍ତୁ। ଯଦି ଛେଳି ଚାଷ କରୁଛନ୍ତି, ତାହେଲେ ଖାଦ୍ୟ ପ୍ରଥମେ ତ ରଖନ୍ତୁ, ତାପରେ ଛେଳି ଚାଷକୁ ମନ ବଳାନ୍ତୁ। ଦେଖନ୍ତୁ, ଛେଳିମାନେ ସବୁ ଭିତରକୁ ପଳେଇ ଆସିଛନ୍ତି। ଆଉ ଛେଳି ଗୁଡ଼ିକ କିପରି ଅଛନ୍ତି? ସୁସ୍ଥ ଅଛନ୍ତି, ସୁରକ୍ଷିତ ମଧ୍ୟ ଅଛନ୍ତି। କିନ୍ତୁ ଖାଦ୍ୟ ମୁଁ ତାଙ୍କର ସବୁବେଳେ ଯୋଗାଡ଼ କରି ରଖିଥାଏ। ଦେଖନ୍ତୁ, ଜୟ ଜଗନ୍ନାଥ।